ଓହୋ, ଇଏ କେତେ ଠାକୁର ପୂଜା କଲେ କିଏ ଜାଣେ। ସମୟ ଆସି 9ଟା ବାଜିଲାଣି। ପେଟରେ ଭୋକରେ ମୋର ମୂଷା ଦୌଡ଼ିଲେଣି। କଣ କରିବା କହିଲ? ସକାଳୁ ସକାଳୁ ଶାଗ ଭଜା ଟିକେ ଆଉ ବାସି ପଖାଳ ମୁଠେ ନହେଲେ ସାରା ଦିନ ଶାନ୍ତିରେ କଟୁଛି। ହେଲେ କଣ କରିବା, ତାଙ୍କୁ ଆଗ ନ ଦେଇ ମୁଁ କେମିତି ଖାଇବି? ଏପର୍ଯ୍ୟନ୍ତ ବାବୁଙ୍କର ପୂଜା ସରିନି। ଏ ମା, ପେଟଟା ଭୋକରେ ଫଁ ଫଁ କଲାଣି। ଏପଟୁ ପୂଜା ସରିଲାଣି ନା ନାହିଁ ଯାଏ ଦେଖେ। ଓହୋ, ମୋ ପେଟ କଣ ହେଇଯାଉଛି। ହେଇଟି ଶୁଣୁଛ, ଠାକୁର ପୂଜା ସରିଲାଣି ନା ନାଇଁ ମ? ହେ ଭଗବାନ, ଇଏ ଏଠି ଅଜଗର ପଡିଲା ଭଳିଆ କଣ ଅଧିଆ ପଡିଛନ୍ତି। କଣ କହିବି ଏ ଲୋକଟା, ଭୋକରେ ପେଟଟା ମୋର ଆଉଳ ବାଉଳ ହେଲାଣି। ଆଗ ୟାଙ୍କୁ ନ ଦେଇ ମୁଁ କେମିତି ଖାଇବି କେଜାଣି। ଏ ଉଠ, ଶୁଣିଲ, ଟିକେ ଶୀଘ୍ର ଠାକୁର ପୂଜା ସାର। ଓ, ତମେ କଣ କହୁଥିଲ କି? ଆରେ, ପ୍ରବଳ ଭୋକ ହେଲାଣି, ଶୀଘ୍ର ଠାକୁର ପୂଜା ସାରିଲ। କାଇଁ, କାଲି ରାତିରେ କିଛି ଖାଇନ କି? ନାଇଁ ଯେ, ସମୟ ଆସି ଏତେ ହେଲାଣି, ଭୋକ ଲାଗିବନି କି? ଓହୋ ହୋ। ଆଚ୍ଛା, ଗୋଟେ କାମ କର, ଆଜି ଦିନଟା ସେ ଭୋକ ଫୋକ ସବୁ ମାରିଦିଅ। କାଇଁ, କଣ ହେଲା କି? ଟିକେ ବସ ବସ, ମୁଁ କହିବି, ବସ। କଣ କହିଲ, ମୁଁ ବୁଝିପାରିଲିନି। ଆରେ, ମୁଁ କହିଲି ଆଜି ଦିନଟା ଖାଇବା ପିଇବା ସବୁ ବନ୍ଦ। ଆଜି ଦିନଟା ପାଇଁ ତମର ସେ ଭୋକ ମାରିଦିଅ। କାଇଁ, କଣ ହେଲା କି? ଆଜି ଦିନଟା କଣ କି? ଆରେ, ତମେ କଣ ଜାଣିନ? ଆଜି ସନ୍ଧ୍ୟା 6ଟା ବେଳେ ଗୋଟେ ବଡ ଖୁସିର ଖବର ଗୋଟେ ମିଳିବାକୁ ଯାଉଛି, ବୁଝିଲ? ଯୋଉ ଖୁସି ପାଇଁ କି ମୁଁ ଆଜି ଠାକୁରଙ୍କ ପାଖରେ ସାରା ଦିନ ଅଧିଆ ପଡିବି। କଣ ସେ ଖୁସିର ଖବର? ଆଜି କଣ କି? କଣ ଏତିକି କଥା ବୁଝିପାରୁନୁ ମ? ଆରେ, ଆମ ଦେଶର ବୈଜ୍ଞାନିକ ମାନେ ଚନ୍ଦ୍ରାୟନ 3 ବୋଲି ଗୋଟିଏ ଯାନ ଚନ୍ଦ୍ରପୃଷ୍ଠକୁ ପଠେଇଛନ୍ତି, ବୁଝିଲୁ? ସେଇଟା ଆଜି 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ତାଠାରୁ ବଡ ଖୁସିର ଖବର ଆଉ କଣ ଅଛି କହିଲ? ସେ ଖୁସିର ଖବର ପାଇବା ପାଇଁ ପରା ସାରା ଦେଶରେ, ସାରା ବିଶ୍ୱରେ ଆଜି ପୂଜା, ମାନସିକ, ବ୍ରତ, ହୋମ ଯଜ୍ଞ ଚାଲିଛି। ମୁଁ ବି ଠାକୁରଙ୍କ ପାଖରେ ମାନସିକ ରଖିଛି, ଯଦି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରାୟନ 3 ଭଲରେ ଭଲରେ ଅବତରଣ କଲା, ତାହେଲେ ମୁଁ ଠାକୁରଙ୍କୁ ଯୋଡ଼ା ପାଣି ନଡ଼ିଆ ଦେବି ବୋଲି ମାନସିକ ରଖିଛି, ବୁଝିଲ? ହଁ ଯେ, ଆମେ ତ ହେଲୁ ଗରିବ ଗୁରୁବା ଲୋକ, ଆଉ ଆମ ଚନ୍ଦ୍ରପୃଷ୍ଠ କଥା ତ ଆମ ଭାବନା ବାହାରେ। ଚନ୍ଦ୍ରଯାନ 3 ସେଠି ପହଞ୍ଚିଲେ କି ନ ପହଞ୍ଚିଲେ ଆମର କଣ ଲାଭ ହବ କହିଲ? ହେ, ତୁ ହୁଣ୍ଡିଟା। ହଁ, ମାନୁଛି, ଆମର ସିନା କିଛି ଲାଭ ହବନି, ହେଲେ ଆମ ଦେଶର ପରା ଲାଭ ହବ, ବୁଝିଲ? ଚନ୍ଦ୍ରଯାନ ଯଦି ଭଲରେ ଭଲରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲା, ତାହେଲେ ସାରା ବିଶ୍ୱରେ ଆମ ଦେଶ ପରା ଇତିହାସ ରଚିବ। ହଁ, ସାରା ବିଶ୍ୱ ଅନେଇକିରି ରହିଛି। ହଁ, ଚନ୍ଦ୍ରଯାନ ଯଦି ଭଲରେ ଅବତରଣ କଲା, ଆମ ଦେଶ ପାଇଁ ଗର୍ବ, ଗୌରବ, ପ୍ରଶଂସା ପରା ଆଣିଦେବ। ଆଉ ଯଦି ଆମ ଦେଶ ଏତେ ପ୍ରଶଂସାର ଲାଭ ପାଇଲା, ତାହେଲେ ଆମେ ସେ ଦେଶରେ ବସବାସ କରୁଛେ ନା, ଯଦି ଦେଶ ଲାଭ ହେଲା, ଆମେ ବି ତ ଲାଭ ପାଇବା ନା? ହଉ ହଉ ହଉ, ଆଉ ତମେ କଣ କହୁଥିଲ? ତମକୁ ପରା କୁଆଡ଼େ ଭୋକ ହେଲାଣି ବୋଲି କହୁଥିଲ। ଆଚ୍ଛା, ଯାଅ ଖାଇବ, ଯାଅ ଯାଅ। ମୁଁ ମୁଁ ତ ଆଜି ଖାଇବିନି। ଆଜି ମୁଁ ଅଧିକା ପଡ଼ିଛି। ମୁଁ ଠାକୁରଙ୍କ ପାଖରେ ଗୋଟେ ମାନସିକ ରଖିଛି, ସେ ଖୁସିର ଖବର ନ ମିଳିବା ଯାଏଁ ମୁଁ ଆଜି ଅନ୍ନ ଜଳ କିଛି ଛୁଇଁବିନି। ତମକୁ ଯଦି ଭୋକ ହେଲାଣି, ଯାଅ ଖାଇଦେବ, ଯାଅ ଯାଅ। ନାଇଁ ନାଇଁ, ତମେ ଏଠି ଉପବାସ କରି ବସିଥିବ ଆଉ ମୁଁ ସେପଟେ କେମିତି ଖାଇବି କୁହ? ତମକୁ ନ ଦେଇ ମୋ ପାଟିକୁ କଣ ଅନ୍ନ ରୁଚିବ? ହଉ, ଠିକ ଅଛି, ତମେ ଯଦି ନ ଖାଇବ, ତମ ଉପବାସରେ ମୁଁ ସାମିଲ ହେବି। ସେପଟେ ଟିକେ ଉଠିଲ, ମୁଁ ବି ଠାକୁର ପୂଜା କରିବି। ତମେ କଣ ସାରାଦିନ ଉପବାସ ରହିପାରିବ? ମୁଁ ବି ସାରାଦିନ ଉପବାସ ରହିବି। ହଉ, ବଡ଼ ଖୁସିର କଥା। ଠାକୁରଙ୍କୁ ଡାକ, ଯେମିତି ଚନ୍ଦ୍ରଯାନ 3 ଭଲରେ ଭଲରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଆମକୁ ଖୁସିର ଖବର ଦଉ, ବୁଝିଲ? ଯଦି ଆମ ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚିକି ଯଦି ଖୁସିର ଖବର ଆମେ ଶୁଣିଲୁ ନା, ଶୁଣିଲା ପରେ ତମକୁ ଗୋଟେ ବଡ଼ ଉପହାର ଦେବି, ବୁଝିଲ? ହଉ, ଠିକ ହଉ। ଅଛି। ଶୁଣିଲ ଶୁଣିଲ, ତମର ମାନସିକ ପୂରଣ ହେଲା। ଦେଖିବ ଆସ, ନ୍ୟୁଜରେ ଚନ୍ଦ୍ରଯାନ 3 ପହଞ୍ଚି ଗଲାଣି। ଶୀଘ୍ର ଆସ, ଶୀଘ୍ର ଆସ, ଦେଖିବ ଆସ। ସତରେ ନା କଣ? ସତରେ ପହଞ୍ଚି ଗଲାଣି, ଆସ ଦେଖିବ। ଚୀନ ଚନ୍ଦ୍ରପୃଷ୍ଠକୁ ଗତିପଥରୁ ବିଚ୍ୟୁତ ହୋଇ କ୍ରାଶ ଲ୍ୟାଣ୍ଡ କରିଥିଲା ଲ୍ୟାଣ୍ଡର ବିକ୍ରମ। 4 ବର୍ଷର କଠିନ କରିବାରେ ପ୍ରଥମ ଦେଶ ଭାବରେ ଗୌରବ ଅର୍ଜନ କରିଛି ଭାରତ। ଇସ୍ରୋ ପକ୍ଷରୁ ଅସୀମ ଉତ୍ସାହରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଅବତରଣ ବେଳେ ଟିକେ ଶୁଣିଲ, ଏପଟକୁ ଟିକେ ଆସିଲ। ଆରେ, ତୁମର ମାନସିକ ତ ପୂରଣ ହେଲା। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ବି ପହଞ୍ଚିଗଲା। ଆଉ ଆଜି ଦିନ ସାରା ଉପବାସ ରହିଛ, କଣ ଦିଟା ଖାଇଦବ ଆଗ, ଆସିଲ। ହଁ ହଁ, ମୁଁ ତ ବହୁତ ଖୁସି। ଯାହା ହଉ, ଠାକୁର ଆମ ସମସ୍ତଙ୍କର ଡାକ ଶୁଣିଲେ। ହଁ, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚି ଆମ ଦେଶର ଗର୍ବ ଗୌରବ ପୁରା ସାରା ବିଶ୍ୱରେ ଗୋଟେ ଇତିହାସ ରଚନା କଲେ। ସେ ଖୁସିରେ ମୁଁ ତ ଠାକୁରଙ୍କ ପାଖରେ ଯାହା ଜଣେଇଥିଲି, ତାହା ତ ମୋର ପୂରଣ ହେଇଗଲା। ହଁ, ଏବେ ତ ଖାଇବା, କଣ ଦିଟା ଖାଇବା, ନିଶ୍ଚୟ ଖାଇବା। ତୁମର ମାନସିକ ତ ପୂରଣ ହେଲା। ତୁମେ ଯୋଉ କହିଥିଲ ମତେ ଗୋଟେ ବଡ ଉପହାର ଦେବି ବୋଲି, ସେଇଟା କଣ? ଓହୋ ହଁ, ମନେ ଅଛି, ମନେ ଅଛି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଯେତେବେଳେ ଆମ ଭାରତ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ଆଉ ଅସୁବିଧା କ'ଣ? ଏ ବୁଝିଲ, ଯୋଉ ଉପହାରଟା ତମକୁ ଦେବି ବୋଲି କହିନଥିଲି, ଯୋଉ ବଡ ଉପହାର, ହଁ, ତମେ ବ୍ୟସ୍ତ ହୁଅନି। ସେ ବଡ ଉପହାର, ଠାକୁରଙ୍କ ଇଚ୍ଛା ହେଲେ ତମ ପାଇଁ ନା ସେ ଚନ୍ଦ୍ରପୃଷ୍ଠରେ ଗୋଟିଏ ଘରଟେ ତିଆରି କରିବି। କଣ, ଚନ୍ଦ୍ରପୃଷ୍ଠରେ ଘର? ଛାଡ ମୁଁ ତମ ବାହାପିଆ କଥା, ଚାଲ କଣ ଦିଟା ଖାଇଦବ। ହଉ ହଉ, ଆସ ଆସ, ନେବ।